ହାଇସ୍କୁଲ ପରିସରରେ ଶିକ୍ଷକମାନଙ୍କ ପକ୍ଷରୁ ରକ୍ତଦାନ ଶିବିର। କରୋନା ଭାଇରସ ଓ ଲକଡାଉନ ସମୟରେ ରାଜ୍ୟର ସମସ୍ତ ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତର ଅଭାବ ଦେଖାଦେଇଛି। ରକ୍ତର ଆବଶ୍ୟକ କରୁଥିବା ରୋଗୀ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଏହାକୁ ଦୃଷ୍ଟିରେ ରଖି ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ହାଇସ୍କୁଲ ପରିସରରେ ଆମ ଶିକ୍ଷକ ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 60ରୁ 70 ଶିକ୍ଷକ ନିଜ ନାମ ପଞ୍ଜୀକରଣ କରିଥିଲେ। ଏହି ଶିବିରରେ ଜିଲ୍ଲା ଶିକ୍ଷାଧିକାରୀ ଲକ୍ଷ୍ମଣ କୁମାର ଭୋଇ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ସାଂସଦ ବସନ୍ତ କୁମାର ପଣ୍ଡା, ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁରଙ୍କ ସମେତ ସିନାପାଲିର ବିଇଓ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ନିରାକର ମେହେରଙ୍କ ରିପୋର୍ଟ।